ଉତ୍ତରର ଛାତ୍ରଛାତ୍ରୀ କାମଦେବ ସାଧନା ପବ୍ଲିକ୍ ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ ଆଜି ଆମେ ଓଡ଼ିଆ ହସ୍ତଲିପି ବହିର ପୃଷ୍ଠା 9 ଲେଖିବା। ଲେଖିବା ପୂର୍ବରୁ ଏଠି ଦେଇଥିବା ଶବ୍ଦଗୁଡ଼ିକୁ ପ୍ରଥମେ ପଢ଼ିବା। ପଢ଼ିବା ପିଲାମାନେ ଅଇର ଅଇର ଅଇ ଉଧେଣ ଅଇଣ ଅଇ ହ ଅହ ଅଇ ତାଲବେଶ କ ଐସ କ। ପଢ଼ିସାରିବା ପରେ ତଳେ ଦେଇଥିବା ବିନ୍ଦୁରେ ଲେଖିବା ଅଇ ର ଅଇର ଅଇ ଅଣ ଅଇଣ ଅଇ ହ ଅଇହ ଅଇ ତାଲବେଶ କ ଐସ କ। ଏହିପରି ବିନ୍ଦୁରେ ଲେଖିସାରିବା ପରେ ତଳ ଧାଡ଼ରେ ଦେଇଥିବା ବିନ୍ଦୁଗୁଡ଼ିକରେ ମଧ୍ୟ ଲେଖିବା। ଲେଖିସାରିଲା ପରେ ତଳେ ଦେଇଥିବା ଗାରରେ ଲେଖିବା। ଦେଖ ପିଲାମାନେ ମୁଁ କିପରି ଲେଖୁଛି ସେହିପରି ଲେଖିବ। ଅଇ ର ଅଇର ଅଇ ମୁଧେଣ ଅଇଣ ଅଇ ହ ଅଇହ ଅଇ ତାଲବେଶ କ ଐସ କ। ଏହିପରି ସବୁ ଧାଡ଼ି ଗୁଡ଼ିକରେ ଲେଖି ଫଟୋ ଉଠାଇ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇବ। ଧନ୍ୟବାଦ।